ଶୁଭ ସକାଳ ପିଲାମାନେ। ଆଜି ଆମେ ଗୋଟେ ଗପ ଶୁଣିବା। ଆସ ଆସ, ଆଜି ଆମେ ଗପ ଶୁଣିବା। ଆଜି ଆମେ ଗୋଟେ ଗପ କହିବା, ତା ନାଁ ହେଉଛି ଟୁଆଁ ଆଉ ଟୁଇଁ। ଆଚ୍ଛା, ଟୁଆଁ ଟୁଇଁକି ତୁମେ ଦେଖିଛ କି ପିଲାମାନେ? ଏ ଗପରେ ଆମେ ଶୁଣିବା, ଆଉ ଶୁଣିଲେ ତୁମେ ଜାଣିବ ଟୁଆଁ ଟୁଇଁ କେମିତି ଆଉ ନାଇଁ। ମୁଁ ତାପରେ ସେ ଗପଟା କହିଲା ପରେ ତୁମକୁ ପ୍ରଶ୍ନ ପଚାରିବି, ମନ ଧ୍ୟାନ ଦେଇକି ଶୁଣ, ହେଲା? ଗୋଟିଏ ଜାଗାରେ ଗୋଟେ ଟୁଆଁ ଆଉ ଗୋଟେ ଟୁଇଁ ରହୁଥିଲେ, ହେଲା। ତାଙ୍କର ଘରର ଅଳ୍ପ କିଛି ଦୂରରେ ଗୋଟେ ଜଙ୍ଗଲଟେ ଅଛି, ବୁଝିପାରିଲ? ଆଚ୍ଛା, ସେ ଟୁଆଁ ଆଉ ଟୁଇଁ ଦୁଇ ଭାଇ ଭଉଣୀ। ସିଏ ଟୁଆଁ ଓଳଉଛି ଦାଣ୍ଡ ଘର, ଟୁଇଁ ଓଳଉଛି ବାରିଘର, ବୁଝିପାରିଲ? ଟୁଆଁ ଓଳଉ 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 ଗୋଟେ ଚାଉଳଟେ ପାଇଲା। ଟୁଇଁ ଓଳଉ ଓଳଉ ଗୋଟେ ବିରିଟେ ପାଇଲା। ଟୁଆଁ ଆସିକି କହିଲା, ଟୁଇଁ ଲୋ ଟୁଇଁ, ମୁଁ ଗୋଟେ ଚାଉଳଟେ ପାଇଲି। ଟୁଇଁ କହିଲା, ଟୁଆଁ ଟୁଆଁ, ମୁଁ ଗୋଟେ ବିରିଟେ ପାଇଲି। ଆଚ୍ଛା, ବିରି ଚାଉଳ ମିଶେଇକି ଆମେ ପିଠା କରିବା କି? ବହୁତ ଇଚ୍ଛା ହେଉଛି ଆଜି ପିଠା ଖାଇବା ପାଇଁ। ଆଚ୍ଛା, ଠିକ୍ ଅଛି, ପିଠା କରିବା ଯେ ଆମେ କେମିତି ଚୁଲା କେମିତି ଜଳେଇବା? ଚୁଲା ଜଳେଇବା ପାଇଁ ତ ଆମକୁ କାଠ ଦରକାର। କାଠ ପାଇଁ ଆମକୁ ଜଙ୍ଗଲକୁ ଯିବାକୁ ପଡ଼ିବ। ଟୁଇଁ କହିଲା, ଟୁଆଁ ତୁ ଯା ଜଙ୍ଗଲକୁ। ଟୁଆଁ କହିଲା, ଟୁଇଁ ତୁ ଯା ଜଙ୍ଗଲକୁ। ଦୁଇ ଜଣ ଦୁଇ ଜଣଙ୍କୁ କହିଲେ ତୁ ଯା ଜଙ୍ଗଲକୁ। ତାପରେ ବାଧ୍ୟ ହେଇକି ଟୁଆଁ ଗଲା ଜଙ୍ଗଲକୁ। କ'ଣ ଆଣିବା ପାଇଁ? କାଠ ଆଣିବା ପାଇଁ। କାଠ ଆଣିବା ପାଇଁ ଟୁଆଁ ଜଙ୍ଗଲକୁ ଧୀରେ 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 କରି ଗଲା ବେଳକୁ ଦେଖିଲା ଯେ ଗୋଟେ ବାଘ ମାମୁଁ ଶୋଇଛି। ସେ ଧୀରିକିନା ଧରିକି ଆସିଲା ବେଳକୁ ବାଘ ପଚାରିଲା, କିଏ ରେ ମୋ ଜଙ୍ଗଲରେ? ଟୁଆଁ ଧୀରେ ଧୀରେ କହିଲା, ଡରିଗଲା। ଟୁଆଁ ଧୀରେ ଧୀରେ କହିଲା, ବାଘ ମାମୁଁ, ମୁଁ ଟୁଆଁ। ନା, ତୁ ଏଠି କ'ଣ କରୁଛୁ? ନା, ମୁଁ କାଠ ନେବା ପାଇଁ ଆସିଛି। ନା, କାଠ କ'ଣ ପାଇଁ ନେବୁ? ମୁଁ ଆଜି ତୋତେ ଖାଇବି। ମୁଁ ସକାଳଠୁ କିଛି ଖାଇନି, ମୁଁ ଆଜି ତୋତେ ଖାଇବି। ନା, ବାଘ ମାମୁଁ, ଏବେ ତମେ ମୋତେ ଖାଅନି। ମୁଁ ଆଜି ଚକୁଳି ପିଠା କରିବି, ତମକୁ ମୁଁ ଦେବି। ତମେ ଆସିବ ଆମ ଘରକୁ, ମୁଁ ତମକୁ ଖାଇବାକୁ ଦେବି। ନା, ହଉ ଠିକ୍ ଅଛି, ଜଲ୍ଦି ଯା, ତୁ ଚକୁଳି କରିକି ରଖିବୁ, ମୁଁ ଖାଇବି ଗଲେ। ତାପରେ ଟୁଆଁ ଖୁସିରେ କାଠ ଧରିକି ଆସିଲା, ଆଉ ଜାଳ ଲଗାହେଲେ ଆମେ ବିରି ପିଠା ଖାଇବା। ଆଉ ତାପରେ ଟୁଇଁ କରୁଛି, ଟୁଆଁ ଖାଉଛି, ଟୁଆଁ କରୁଛି, ଟୁଇଁ ଖାଉଛି। ଏମିତି ଗୋଟେ ଗୋଟେ ଖାଉ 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 ସବୁ ସରିଗଲା। ଟୁଆଁର ଆଉ ମନ ନାହିଁ ବାଘ ମାମୁଁ କଥା। ଟୁଆଁ କହିଲା, ଟୁଇଁ, ମୁଁ ତ ବାଘ ମାମୁଁକୁ କହିଥିଲି ଚକୁଳି ପିଠା ଆସିକି ଖାଇବେ, କେମିତି ଖାଇବେ? ଟୁଇଁ କହିଲା, ତମେ ବ୍ୟସ୍ତ ହୁଅନି ଟୁଆଁ, ମୁଁ ଏବେ ଟିକେ ନାକୁ ପିଣ୍ଡି ଅଛି, ମୁଁ ସେଇଥିରେ ବାଲି, ଗୋଡ଼ି, ସିମେଣ୍ଟ ସବୁ ମିଶେଇକି ଆମେ ଗୋଟେ ଚକୁଳି ପିଠା ପକାଇଦେବା। ସିଏ ତ ପଶୁଟା, ସିଏ କ'ଣ ଜାଣିପାରିବ କି କେମିତି ଲାଗୁଛି? ତାପରେ ସେମାନେ କ'ଣ କଲେ, ସବୁ ଗୋଳିଆ ମିଶା କରିକି ଗୋଟେ ପିଠାଟା ପକାଇଦେଲେ। ଆଉ ପକାଇଲା ବେଳକୁ ବାଘ ମାମୁଁ ଆସିଲା। ବାଘ ହେଉଛି ଆମର କ'ଣ ଜାତୀୟ ପଶୁ। ବାଘ ଆସିଲା, ଏମିତି କରି ଆସିଲା। ଟୁଆଁ, ଏ ଟୁଆଁ ବୋଲି ଏମିତି ଡାକିଲା ବେଳକୁ ପିଠାଟା ଖାଲି ଥୁଆ ହେଇଛି, ଟୁଆଁ କିନ୍ତୁ ନାହିଁ। ହେଲେ ଟୁଆଁ ଟୁଇଁ ବାଘ ଭୟରେ କ'ଣ କରିଛନ୍ତି? ଟୁଇଁ ଯାଇକି ଲୁଚିଛି ତୋରାଣି ହାଣ୍ଡି ଭିତରେ, ବାଘ ଯାଏ, ଟୁଆଁ ଯାଇକି ଲୁଚିଛି କାହା ହାଣ୍ଡି ଭିତରେ? ପାଣି ହାଣ୍ଡି ଭିତରେ। ତାପରେ ଏମାନେ ଧୀରିକିନା ଲୁଚିଛନ୍ତି। ଟୁଆଁ କହୁଛି, ଏଇ ସାଉଣ୍ଡ କରିବୁନୁ। ଟୁଇଁ କହୁଛି, ଟୁଆଁ କିଛି ଶବ୍ଦ କରିବୁନୁ ବୋଲି କହିଛି। ସିଏ ଧୀରିକିନା ଯେତେବେଳେ ଆସିକି ପିଠା ଖାଇଲା ବେଳକୁ ବୋଲି ଏମିତି କରି ଖାଇଲା ବେଳକୁ ଗୋଟେ ଦାନ୍ତ ତାର ଭାଙ୍ଗିଗଲା। ଏମିତି କରି ତାର ଦାନ୍ତ ଗୁଡ଼ା ଭାଙ୍ଗିଗଲା। ବାଘ ମାମୁଁ ପୁରା ରାଗିକି ପ୍ରଚଣ୍ଡ। ଆଉ ସିଏ କହିଲା, ଟୁଆଁ ଟୁଇଁକି ଆଜି ଛାଡ଼ିବିନି, ସେ ଦୁଇ ଭାଇ ଭଉଣୀକି ଆଜି ଗିଳିଦେବି ଗୋଟା ଥରକରେ। ସେ ସେତେବେଳେ ଟୁଆଁକୁ ଧୀରିକିନା ପାସ୍ ଲାଗିଲା। କ'ଣ ଲାଗିଲା? ପାସ୍ ଲାଗିଲା। ସିଏ କ'ଣ କଲା? କହିଲା, ଟୁଇଁ, ମୁଁ ନା ଟିକେ ପାସ୍ ଯିବି, ମୋତେ ଜୋରସେ ପାସ୍ ଲାଗିଲାଣି। ସେ କହିଲା, ଟୁଇଁ କହିଲା, ହଉ ପାସ୍ ଯିବୁ ଯେ, କିନ୍ତୁ ଧୀରେ ଯିବୁ, ନହେଲେ ବାଘ ମାମୁଁ ଆମକୁ ଦେଖିଦେବ। ସେ କହିଲା, ହଉ ଠିକ୍ ଅଛି। ତାପରେ ସେ କହିଲା, ଦେଖିଲୁ କେତେ ଶବ୍ଦ କଲୁ, ଏନେ ବାଘ ମାମୁଁ ଦେଖିଦେବ। ଆଉ ଠିକ୍ ସେତିକି ସମୟରେ ଟୁଇଁକି ଜୋରସେ ପାଡ଼ ଲାଗିଲା। କ'ଣ ଲାଗିଲା? ପାଡ଼ ଲାଗିଲା। ଟୁଆଁ କହିଲା, ହଉ ତୁ ସିନା ମୋତେ କହିଲୁ, ଏବେ ତୁ ଧୀରିକିନା ଯିବୁ, ନହେଲେ ବାଘ ମାମୁଁ ଜାଣିଦେବ। ଭ ଢୁଁ କହିଲା ବେଳକୁ ବାଘ ମାମୁଁ କହିଲା, ଏଇଥିରେ ଏଇଠି ପିଲାମାନେ ଲୁଚିଛନ୍ତି ବୋଧେ ଆଉ କହିକି ଗୋଟେଇଲା। ଦେଖି ଦେଖିଲା ବେଳକୁ ସେମାନେ ଆଉ କ'ଣ କରିବେ? ପାଣି ହାଣ୍ଡି, ତୋରାଣି ହାଣ୍ଡି ଭାଙ୍ଗିକି ଦୌଡ଼ିଲେ ପକେଇକି ଆଉ। ଆଚ୍ଛା ପିଲାମାନେ, ତୁମକୁ ଆଜି କେମିତି ଲାଗିଲା? ଏଇଟା ହେଉଛି ଟୁଆଁ ଟୁଇଁ ଗପ। କାଲି ମୁଁ ତୁମକୁ ପ୍ରଶ୍ନ ପଚାରିବି, ହେଲା? ଆଚ୍ଛା, ଧନ୍ୟବାଦ, ବାଏ ବାଏ।